ଗର୍ବ ଅହଙ୍କାର। ଏତେ ଗର୍ବ ଅହଙ୍କାର ଉଦ୍ଧତାମି କ'ଣ ପାଇଁ ବନ୍ଧୁ? କ'ଣ ଆମେମାନେ ରାବଣଠୁ ଅଧିକ ଶକ୍ତିଶାଳୀ, ନା ତା ଭଳି ଧନ ଜନରେ ପରିପୂର୍ଣ୍ଣ? ସବୁ ଭରପୁର ଥାଇ ମଧ୍ୟ ତା ଅହଙ୍କାର ପାଇଁ ଭଗବାନ ତାର ଗର୍ବକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଆଉ ଆମେ ତ ସାଧାରଣ ମଣିଷ। ଆମେ କେତେଦିନ ଗର୍ବ ଅହଙ୍କାର କରି ତିଷ୍ଠି ରହିବା କୁହନ୍ତୁ? ଦିନେ ନା ଦିନେ ତ ନିଶ୍ଚିତ ଭାଙ୍ଗିବ, ଖାଲି ସମୟକୁ ଅପେକ୍ଷା। ଅର୍ଥ ଅର୍ଥ ଆଜିର ଦୁନିଆରେ ସମ୍ମାନର ମାପକାଠି। ଯାହାର ଅର୍ଥ ବେଶୀ ତାର ସମ୍ମାନ ବେଶୀ, ଯାହାର ଅର୍ଥ ନାହିଁ ତାର ସମ୍ମାନ ବି ନାହିଁ। ବର୍ତ୍ତମାନରେ ବଞ୍ଚନ୍ତୁ, ସବୁବେଳେ ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ, ଅତୀତରୁ ସମ୍ପୂର୍ଣ୍ଣ ବାହାରି ଆଗକୁ ବଢ଼ନ୍ତୁ। ଆତ୍ମସମ୍ମାନ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହେଇନଥାଅ, ଦାନୀ ହେବା ଜରୁରୀ। ବଡ଼ ଲୋକ ହେଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ମହାକାଳ ଫଳ। ଯେଉଁ ମନୁଷ୍ୟ ଆବଶ୍ୟକତା ଠାରୁ ଅଧିକ ମିଠା ମିଠା କଥା କହିଥାଏ, ତାଠାରୁ ଦୂରେଇ ରହିବା ଆବଶ୍ୟକ। କାରଣ ସେମାନେ ହେଲେ ମହାକାଳ ଫଳ। ସେମାନେ ଅତି ଶୀଘ୍ର ଅନ୍ୟକୁ ନିଜର କରିନିଅନ୍ତି, କିନ୍ତୁ ଶେଷରେ ଶକ୍ତ ଧକ୍କା ଦେଇଥାନ୍ତି। ବଡ଼ ଅଜବ ଏ ଦୁନିଆ, ବଡ଼ ଅଜବ ଏ ଦୁନିଆ। ଏଠି କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାକୁ ଯେତେ ଆଦରରେ ସଜାଡ଼ିଲେ ବି ସେ କେବେ ନିଜର ହୋଇପାରିନଥାଏ। ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। କିନ୍ତୁ ଏଠି ସମୟ ସହ ତାଳ ଦେଇ ଆଜୀବନ ବଞ୍ଚିବାକୁ ପଡ଼ିଥାଏ। କାହିଁକି ନା ସମୟ ଆଜି ଏପରି ପରିବର୍ତ୍ତନ ହୋଇଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର।